ଆଜି ହେଉଛି ପବିତ୍ର ଶୀତଳ ଷଷ୍ଠୀ ଏବଂ ଚାଲିଛି ଦେବ ଦମ୍ପତିଙ୍କର ବିବାହ। ବର୍ତ୍ତମାନ ବିବାହ କାର୍ଯ୍ୟ ଚାଲିଛି ଏବଂ ଚିତ୍ର ଦେଖିବା ପାଇଁ ଚାହିଁବେ ଆପଣ ଦେଖୁଥିବେ ଶ୍ରଦ୍ଧାଳୁମାନେ ରହିଛନ୍ତି ଏବଂ ଦୁର୍ଲଭ ଯେଉଁ ବିବାହ ଉତ୍ସବ ପ୍ରଭୁଙ୍କର ଦେଖୁଛନ୍ତି ଆପଣ ଦେଖୁଥିବେ ବର୍ତ୍ତମାନ ବିବାହ କାର୍ଯ୍ୟ ଚାଲିଛି ଏବଂ ଶ୍ରଦ୍ଧାଳୁଙ୍କ ଗହଣରେ ପ୍ରଭୁଙ୍କର ବିବାହ ଚାଲିଛି ଆପଣ ଦେଖୁଥିବେ। ହୋମଯଜ୍ଞରେ ଯେଉଁ ବେଦି ରହିଛି ବିବାହ ବେଦି ବର୍ତ୍ତମାନ ବିବାହ କାର୍ଯ୍ୟ ଚାଲିଛି। ସିଧାସଳଖ ଚିତ୍ର ଦେଖୁଥିବେ ଦେବ ଦମ୍ପତିଙ୍କର ହାତ ଗଣ୍ଠି ପଡ଼ିସାରିଛି ଏବଂ ଏ ପ୍ରକ୍ରିୟା ଆଉ କିଛି ସମୟ ଧରି ଚାଲିବ ଏବଂ ଦେଖୁଥିବେ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି ଏବଂ କ'ଣ ରହିଛି ପ୍ରକ୍ରିୟା ଏବଂ କ'ଣ ନୀତିକାନ୍ତି ରହିଛି। ବର୍ତ୍ତମାନ ଦେବ ଦମ୍ପତିଙ୍କର ବିବାହ ଚାଲିଛି, କ'ଣ ନୀତିକାନ୍ତି ହିସାବରେ କିଭଳି ଭାବରେ ଚାଲିଛି ବିବାହ? ମହାପ୍ରଭୁଙ୍କର ଏଇନେ ହୋମ ଚାଲିଲାଣି, ହୋମ ପରେ ପରେ ମହାପ୍ରଭୁଙ୍କର ସେଠି ସମ୍ପୂର୍ଣ୍ଣ ଯୋଗାଡ଼ରେ ଗୋଟେ ଭୋଗ ଲାଗିହେବ, ମୁଆଁ ଭୋଗ ମହାପ୍ରଭୁ ସେଠି ଖାଇବେ। ଖାଇସାରିକିରି ପୋଡ଼ା ନଡ଼ିଆ ମହାପ୍ରଭୁଙ୍କୁ ଟିକିଏ ଚଖେଇଆ ଦିଆଯିବ, ସରିଲେ ଭିତରେ ମହାପ୍ରଭୁ ଯାଇକିରି ଭୋଗ ହେବ ମହାପ୍ରଭୁଙ୍କୁ। ଯେଉଁ ଭୋଗଟା ଆମର ସେଠି ବାକି ଅଛି ସେ ଭୋଗଟା ଭିତରେ ହେବ, ମାଣ୍ଡୁଅ ଫାଣ୍ଡୁଅ ଭୋଗ ହେବ। ସମ୍ପୂର୍ଣ୍ଣ ସରିଲେ ମହାପ୍ରଭୁ କଉଡ଼ି ଖେଳିବେ, କଉଡ଼ି ଖେଳିଲେ ମହାପ୍ରଭୁଙ୍କର ପହଡ଼ ହେବ। ବରଯାତ୍ରୀ କେତେବେଳେ ପହଞ୍ଚିଲା, ବିବାହ କାର୍ଯ୍ୟ କେତେବେଳେ ଆରମ୍ଭ ହେଲା, ଯେଉଁ ଠିକ୍ ସମୟରେ ସବୁ ଚାଲିଛି? ସବୁ ଠିକ୍ଠାକ୍ ସମୟରେ ଚାଲିଛି, କିନ୍ତୁ ଟିକିଏ ବିଳମ୍ବ ଥିଲା, ନିଜ ଭିତରେ ମନମିଳନରେ ଟିକିଏ ବିଳମ୍ବ ଥିଲା, କିନ୍ତୁ ତାହା ହେଲାନି। କିନ୍ତୁ ଠିକ୍ ସମୟରେ ମହାପ୍ରଭୁ ବାହାରିକି ଆସିଲେ, ମନ୍ଦିରରୁ ବାହାରିଲେ 4 ସମୟରେ ମହାପ୍ରଭୁ ବାହାରିଲେ, ଏଠି ପହଞ୍ଚିଲା ବେଳକୁ 5:10 ହେଇଥିଲା। 5:10 ମହାପ୍ରଭୁଙ୍କ ବାଟବରୁଣୀ କରି ମହାପ୍ରଭୁଙ୍କୁ ଭିତରକୁ ଆଣି ବାହା ବେଦୀ ମଣ୍ଡପରେ ବସାଇ ସମ୍ପୂର୍ଣ୍ଣ କାମ ସରିବା ଉପରେ ହେଲାଣି। କେମିତି ବାହାଘର ହୁଏ, ଯେମିତି ଆମର ମାନବୀୟ ବିବାହ ହୁଏ ସେମିତି ଦେବଦମ୍ପତିଙ୍କର ବିବାହ କାର୍ଯ୍ୟ ହେଉଛି? ଆମର ମଣିଷମାନଙ୍କର ବିବାହ ଯେମିତି ଯାହା ନୀତିକାନ୍ତିରେ ତାଙ୍କର ଯେମିତି କରାଯାଏ, ଏଠି ମହାପ୍ରଭୁଙ୍କ କାମ ସେଇଭଳି ହୁଏ, ଦେବତାଙ୍କୁ ଦେଖି ମଣିଷ। କେଉଁଠୁ ଆସେ ବରଯାତ୍ରୀ, କ'ଣ ପରମ୍ପରା କ'ଣ ରହିଛି? ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିରରୁ ଲିଙ୍ଗରାଜ, ମାଆ ପାର୍ବତୀ, ଅନନ୍ତ ବାସୁଦେବ ଓ କପିଳନାଥ ଆସନ୍ତି। କପିଳନାଥ ତ ଆସିନାହାନ୍ତି, ସେଥିପାଇଁ ପାର୍ବତୀଙ୍କ ସାଙ୍ଗରେ ଜୟା ବିଜୟା ବି ଆସନ୍ତି, ଆସିକି ବାହାଘର ସମ୍ପୂର୍ଣ୍ଣ ହୁଏ। ମହାପ୍ରଭୁ ବାସୁଦେବଙ୍କ ପାଲିଙ୍କିରେ ମାଆ ପାର୍ବତୀଙ୍କୁ ବାସୁଦେବ ସାଙ୍ଗରେ ନେଇକି ଆସିବେ, ଲିଙ୍ଗରାଜ ସ୍ୱୟଂ ଏକା ଆସନ୍ତି। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଦେବଦମ୍ପତିଙ୍କର ଯେମିତି ମାନବୀୟ ବିବାହ ହୁଏ, ଦେବଦମ୍ପତିଙ୍କର ମଧ୍ୟ ସେଭଳି ଭାବରେ ବିବାହ ହେଉଛି ଏବଂ ଦେଖୁଥିବେ ଶ୍ରଦ୍ଧାଳୁମାନେ ମଧ୍ୟ ରହିଛନ୍ତି, ଦେଖୁଛନ୍ତି ବିବାହ ଦେଖୁଛନ୍ତି। ମା, ଆପଣ ଆସିଛନ୍ତି ଦେବଦମ୍ପତିଙ୍କର ବିବାହ ଦେଖୁଛନ୍ତି, କେତେ ଆନନ୍ଦ ଲାଗୁଛି? ହଁ, ବହୁତ ବହୁତ ଆନନ୍ଦ ଲାଗୁଛି, କାରଣ ଠାକୁରଙ୍କର ଏଇ ଶୀତଳ ଷଷ୍ଠୀ ଯାତ୍ରାଟା ବର୍ଷକୁ ଥରଟିଏ ହୋଇଥାଏ, ତେଣୁ ସମସ୍ତଙ୍କ ଗୋଟେ ମନରେ ଆସିଥାଏ କେମିତି ଭଗବାନ, ଆମର ତ ନର୍ମାଲି ବାହାଘର ଆମେ ଦେଖୁଛନ୍ତି, ଠାକୁରଙ୍କର ବିବାହର ଗୋଟେ ବହୁତ ମାନେ ବହୁତ ଚିତ୍ତାର୍ଷକ, ମାନେ ଗୋଟେ ଆଶ୍ଚର୍ଯ୍ୟଜନକ ଭାବରେ ଠାକୁର କେମିତି ବାହାଘର ହେଉଛନ୍ତି ସେଇଟା ଗୋଟେ ଦେଖିବା ପାଇଁ ମନରେ ଗୋଟେ ବହୁତ କୌତୁହଳ ମାନେ ଆଗ୍ରହ ଥାଏ ଗୋଟେ ଦେଖୁଛନ୍ତି। ମା, ଆଜି ଦେବଦମ୍ପତିଙ୍କର ବିବାହ ଦେଖୁଛନ୍ତି, ମାନବୀୟ ବିବାହ ଯେମିତି ଦେବଦମ୍ପତିଙ୍କର, କେତେ ଖୁସି ଆସୁଛି ମନରେ? ବହୁତ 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 ଖୁସି। କ'ଣ କ'ଣ ଏଠି ବିଶ୍ୱାସ ରହିଛି? ବିଶ୍ୱାସ ମା ଯାହା ହେଲେ ବି ଠାକୁରଙ୍କ ପ୍ରତି ତ ବିଶ୍ୱାସ ଅଛି। ହଁ, ଆଉ ବିଶ୍ୱାସ ହିଁ ଆମେ ଠାକୁରଙ୍କ ଉପରେ ହିଁ ସବୁ। ଆପଣ ଦେଖୁଛନ୍ତି ବର୍ତ୍ତମାନ ବିବାହ ଚାଲିଛି ଏବଂ ମଣ୍ଡପରେ ବେଦୀରେ ଚାଲିଛି, ଯଜ୍ଞ ଚାଲିଛି, ତା ସହିତ ଯେଉଁ ରହିଛନ୍ତି ଲିଙ୍ଗରାଜ ଏବଂ ପାର୍ବତୀଙ୍କର ବିବାହ ହେଉଛି ଏବଂ ଭକ୍ତମାନେ ମଧ୍ୟ ଆସିଛନ୍ତି, ଭକ୍ତ ଦର୍ଶନ କରୁଛନ୍ତି ଏବଂ ବିବାହ ବେଦୀରେ ଦେବଦମ୍ପତିଙ୍କୁ ଦର୍ଶନ କରି ତାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ଯେଉଁ ନୀତିକାନ୍ତି ରହିବା କଥା ସେ ନୀତିକାନ୍ତି ହିସାବରେ ଚାଲିଛି ଏବଂ ସୁରୁଖୁରୁରେ ଚଳିତ ବର୍ଷ ଶୀତଳ ଷଷ୍ଠୀର ଯେଉଁ ଦେବଦମ୍ପତି ବିବାହ ସମାପନ ହେବାର ଆଶା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।